ଶ୍ୟାମଳ ଗହନ ବନ ମଧ୍ୟରେ କୁଳୁକୁଳୁ ହୋଇ ବହିଯାଉଛି ଝରଣାଟିଏ। ବଡ଼ ବଡ଼ ଚାଞ୍ଚରା ପଥର ମଧ୍ୟରେ ଅଙ୍କେଇ ବଙ୍କେଇ ହୋଇ ଏହାରି ବକ୍ଷରେ କୁଳୁକୁଳୁ ନାଦ କରି ଭାରି ସୁନ୍ଦର ଭାବରେ ବହୁଥିବା ଏହି ଝରଣା ଦର୍ଶକମାନଙ୍କୁ ବେଶ କିଛି ସମୟ ପାଇଁ ଏକ ଭାବନା ରାଜ୍ୟରେ ବୁଡ଼ାଇଦେବ। ଏହିଭଳି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ଅଞ୍ଚଳର ଯୁବକମାନେ ଏଠାରେ ପହଞ୍ଚିଥାନ୍ତି, ଭୋଜି ଭାତ କରି ଏହି ସୁନ୍ଦର ସ୍ଥାନର ଖୁବ୍ ମଜା ଉଠାଇଥାନ୍ତି। ଚକ୍ରାଘାଟି ଚକ୍ରବିଷୟଙ୍କ ନାମାନୁସାରେ ନାମିତ। ଚକ୍ରବିଷୟ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି 12 ବର୍ଷର ସଂଗ୍ରାମ ଆରମ୍ଭ କରି ବ୍ରିଟିଶ ସରକାରଙ୍କୁ ଥରହର କରିଦେଇଥିଲେ। ବ୍ରିଟିଶ ସରକାରଙ୍କୁ ଦେଶରୁ ପରାସ୍ତ କରିବା ପାଇଁ, ରାଜ୍ୟରୁ ତଡ଼ିବା ପାଇଁ ସେ ସେଠି ଯୁଦ୍ଧ କୌଶଳ ସବୁ ପ୍ରସ୍ତୁତ କରାଉଥିଲେ ଏବଂ ସେଠି ନିଜେ ଗୋଟେ ଦେବୀ ପ୍ରତିଷ୍ଠା କରିଥିଲେ। ଏଇଠି ତାଙ୍କର ଯେଉଁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ମଧ୍ୟ ସାଙ୍ଗରେ ଧରିକରି ସେ ସେଠି ବିଭିନ୍ନ ପ୍ରକାର ରଣକୌଶଳ ନୀତିକୁ ଆପଣାଇବା ପାଇଁ ସେ ସ୍ଥାନକୁ ସେ ବିବେଚନା କରିଥିଲେ ଏବଂ ସେଠୁ ସେ ଗରିଲା ଯୁଦ୍ଧ କେମିତି ହେବ ଏଇ ପ୍ରକାର ଗୋଟେ ପ୍ଲାନ୍ କରି ବ୍ରିଟିଶ ବିରୁଦ୍ଧକୁ ଥରହର କରିଦେଉଥିଲେ। ଏ ହେଉଛି ତା'ର ଐତିହ୍ୟ ଆଉ ପରମ୍ପରା। ବହୁତ ସୁନ୍ଦର ଜାଗା, କତରା ନାଳ ପାଖରେ ବହିଯାଉଛି, ଘଞ୍ଚ ଜଙ୍ଗଲ, ସରକାରଙ୍କ ରିଜର୍ଭ ଫରେଷ୍ଟ ସେଠି ଅଛି, ପାଖରେ ମଧ୍ୟ ମାନେ ଅନତି ଦୂରରେ ଗାଁ ଗଣ୍ଡା ସବୁ ଅଛି। ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏବଂ ଏତେ ସୁନ୍ଦର ଗୋଟେ ଐତିହାସିକ ପୀଠ, ୟାକୁ ଆଜି ପର୍ଯ୍ୟନ୍ତ ସରକାର ଲୋକଲୋଚନକୁ ଆଣିପାରିଲେନି। ଏଇଟା ହେଉଛି ଦୁଃଖ ଏବଂ ପରିତାପର କଥା। ଘୁମସର ଇତିହାସ ଭିତରେ ଚକ୍ରଘାଟି ଯଦି ଇତିହାସକୁ ଖୋଜାଯାଏ, ସଂସ୍କୃତିକୁ ଖୋଜାଯାଏ, ତାହେଲେ ଚକ୍ରଘାଟିକୁ ଛାଡ଼ିଦେଲେ ସେହି ପ୍ରକାର ବିରଳ ସ୍ଥାନ ଆଉ ନାହିଁ। ଗଞ୍ଜାମ ଭଞ୍ଜନଗର ତାରାସିଂହ ରାସ୍ତା ମଧ୍ୟରେ ଥିବା ସାମରଡ଼ାଠାରୁ ଭିତରକୁ ଏକ ମାଟି ରାସ୍ତାରେ ଗଲେ ଏହି ସ୍ଥାନରେ ପହଞ୍ଚିପାରିବେ। ଇତିହାସ କହେ ବେଣିଆ କନ୍ଧ ଜାତିର ଚକରା ବିଷୋଇ 1841 ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ। ଏଠାରେ ମା ରଣଘଣ୍ଟା ଦେବୀଙ୍କ ମୂର୍ତ୍ତି ରହିଛି, କିଛି ଶ୍ରଦ୍ଧାଳୁ ମାଙ୍କ ପାଇଁ ମନ୍ଦିରଟିଏ ତୋଳିଛନ୍ତି। ଚକରଘାଟି ପ୍ରକୃତରେ ବାସ୍ତବିକ ଏକ ଦର୍ଶନୀୟ ସ୍ଥାନ ଏବଂ ଏ ଚକ୍ରଘାଟି ଠାକୁରାଣୀଙ୍କ ସ୍ଥାନ, ଆଉ ବିଭିନ୍ନ ସମୟରେ ବହୁତ ଲୋକ ଏଠି ଯାଆନ୍ତି, ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ଆଉ ଏଇ ଜାଗାକୁ ଆମେ ନିଶ୍ଚିତ ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଏ କଥାକୁ, ଯେ ଗୋଟିଏ ଦର୍ଶନୀୟ ସ୍ଥାନ ରୂପେ ତାକୁ ମାନ୍ୟତା ଦିଆଯାଉ ଚକ୍ରଘାଟିକୁ, ଏବଂ ତା'ର ପରିବେଶ, ଜାଙ୍ଗଲିକ ପରିବେଶ, ପାହାଡ଼ ଏବଂ ତା'ର ଯେଉଁ ଝରଣା ରହିଛି, ଇଏ ଗୋଟିଏ ବଡ଼ ମନମୁଗ୍ଧକର ପରିବେଶ ଲୋକମାନଙ୍କ ପାଇଁ। ଆଉ ଏ ଅଞ୍ଚଳର ବା ବହୁ ଅଞ୍ଚଳର ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଏଠିକୁ ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ଆସନ୍ତି। ଏବଂ ଚକ୍ରଘାଟିଙ୍କର ଯେଉଁ କିମ୍ବଦନ୍ତୀ ଏଠି ରହିଛି, ତାଙ୍କର ସ୍ଥାପନ କରି ଠାକୁରାଣୀ ସ୍ଥାପନ କରିଥିଲେ, ରଣଘଣ୍ଟା ସ୍ଥାପନ କରିଥିଲେ, ଆଉ ସେ ଯେଉଁ ଘଣ୍ଟି ସ୍ଥାପନ କରିଥିଲେ, ଏ ଯେଉଁ ତଥ୍ୟ ରହିଛି, ତାକୁ ମଧ୍ୟ ଦର୍ଶନ କରିବା ପାଇଁ ବହୁତ ଲୋକ ସେଠାକୁ ଯାଇଥାନ୍ତି। ଏ ଚକ୍ରଘାଟି ହେଉଛି ଘୁମସର ମାଟିର ଗୋଟିଏ କ୍ରାନ୍ତି ସ୍ଥାନ କହିଲେ ଅତ୍ୟବ ନାହିଁ, ଏବଂ ବିପ୍ଳବିକ ଏବଂ ବିପ୍ଳବର ସ୍ଥାନ କହିଲେ, ସଂଗ୍ରାମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ଚକ୍ରଘାଟି। ତେଣୁ ଏଇ ଚକ୍ରଘାଟିକୁ ମାନ୍ୟତା ଦିଆଯାଉ। ଏହିଭଳି ଏକ ଐତିହାସିକ ସୁନ୍ଦର ସ୍ଥାନ ପ୍ରତି ପ୍ରଶାସନ ନଜର ଦେଇ ଏହାକୁ ପର୍ଯ୍ୟଟନ ସ୍ଥଳ ଭାବରେ ଗ୍ରହଣ କରି ଏହାକୁ ଆଉ ଟିକିଏ ସଜାଡ଼ି ଦେଲେ ଗଞ୍ଜାମର ନିଶ୍ଚୟ ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆଜି ଆମେ ରହିଛୁ ଚକରାଘାଟିରେ, ଯାହାକି ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୟଙ୍କ ନାମରେ ପରିଚିତ। ଘୁମୁସରର ଏହି ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋଇ ଯେତେବେଳେ ଇଂରେଜମାନେ ଦେଶରେ ଶାସନ କରୁଥିଲେ, ସେହି ସମୟରେ ସେମାନଙ୍କ ବିରୋଧରେ ଏଠାରୁ ସେ ରଣନୀତି ପ୍ରସ୍ତୁତ କରୁଥିଲେ। ତେବେ ଏହି ଜାଗା ଆଜି ବି ରହିଛି ଏଇଠିକି, ଆଜି ମଧ୍ୟ କେବଳ ନିକଟର ଲୋକମାନେ ହିଁ ଆସିଥାନ୍ତି। ତେବେ ସରକାରଙ୍କ ପାଖରେ ସମସ୍ତଙ୍କ ନିବେଦନ ରହିଛି ଯେ ଏହାକୁ ପର୍ଯ୍ୟଟନସ୍ଥଳ ଭାବରେ ଗ୍ରହଣ କରାଯାଉ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଦ ଅର୍ଗସ୍ .ଇନ୍।